ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତ ସେଇ ଘୋଷଣା କ'ଣ ରହିଛି, ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡ଼େଟ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଦୟା କରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ପାଇବେ କି ନାହିଁ, ଯଦି ପାଇବେ ତାହେଲେ ଆପଣମାନେ କେବେ ପାଇବେ, ମୁଁ ଆଜି ଆପଣମାନଙ୍କୁ ଡିଟେଲରେ କହିନେବି। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ, ସିଧାସଳଖ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଯଦି ଆପଣମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ବି ପାଇନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ 10,000 ଟଙ୍କା। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତ ଆପଣମାନେ ଜାଣିପାରୁଛନ୍ତି, ସୁଭଦ୍ରା ସ୍କିମ୍ କାହିଁକି ନାରୀମାନଙ୍କ ପାଇଁ, ଏଠାରେ ଆପଣଙ୍କର ସ୍ୱାବଲମ୍ବୀ କରିବା ପାଇଁ ନାରୀମାନଙ୍କୁ ଏହି ଯୋଜନା ଲାଗୁ କରାଯାଇଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି, ଯାହାଦ୍ୱାରା କୋଟି କୋଟି ମହିଳା ଉପକୃତ ହେଉଛନ୍ତି। ତ ଏଠାରେ ଆପଣ ଜାଣିପାରୁଛନ୍ତି, ଆଜି ଆସନ୍ତୁ ଜାଣିବା ଏପରି ଏକ ଯୋଜନା ବିଷୟରେ, ଯାହା ବେଶ ଲୋକପ୍ରିୟ ହେବାରେ ଲାଗିଛି। ତ ଆପଣମାନେ କେମିତି ଜାଣିପାରିବା, ସୁଭଦ୍ରା ଯୋଜନାକୁ ନେଇକି ନୂଆ କ'ଣ ଅପଡ଼େଟ୍ ଅଛି, ତା ବିଷୟରେ ମୁଁ ଆପଣଙ୍କୁ କହିନେଉଛି। ଭାରତ ସରକାରଙ୍କ ଲୋକ ଅଭିମୁଖୀ ଯୋଜନା ଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ। ତ ଆପଣ ତ ଜାଣିଛନ୍ତି, ସରକାର ଯେତେ ବି ଯୋଜନା କରିଛନ୍ତି ଓଡ଼ିଶାରେ, ଆପଣଙ୍କ ସୁଭଦ୍ରା ଯୋଜନା ସେଥିମଧ୍ୟରୁ ଅନ୍ୟତମ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ସରକାର ମହିଳା ପାଇଁ ସ୍କିମ୍ ଆଣୁଛନ୍ତି। ତ ଆପଣ ଜାଣିଛନ୍ତି, ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ, ମହିଳାମାନଙ୍କୁ କେମିତି ସଶକ୍ତିକରଣ କରିବା ପାଇଁ ଯେତେ ବି ରାଜ୍ୟ ସରକାର ସବୁ ମହିଳାମାନଙ୍କ ପାଇଁ ସ୍କିମ୍ ଆଣୁଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଏଠାରେ ଦେଖିପାରୁଥିବେ, ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ କରିଛି। ତ ଆପଣ ତ ଜାଣିଛନ୍ତି, ସୁଭଦ୍ରା ସ୍କିମ୍ରୁ ଲୋକମାନେ ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କ ଏଠାରେ ଦେଖିପାରୁଥିବେ, ବାର୍ଷିକ 10,000 ଟଙ୍କା ଦିଆଯିବ। ତ ଆପଣ ତ ଜାଣିଛନ୍ତି। ତେବେ ଓଡ଼ିଶାରେ କେଉଁ ମହିଳା ଓ ଏହି ଯୋଜନାରେ ସୁଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାରେ ସୁଫଳ ହୋଇପାରିବେ। ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାର ଲାଭ ପାଇପାରିବେ ବୋଲି କହୁଛନ୍ତି। ଏଥିଲାଗି ମହିଳାଙ୍କ ବୟସ୍କ, ଯଦି ଆପଣଙ୍କର ବୟସ୍କ 21ରୁ 60 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର ବୟସ ସୀମା 20 ବର୍ଷ ହୋଇଥାଏ, ତାହେଲେ ମଧ୍ୟ ଆପଣମାନେ ଯୋଜନାରେ ସାମିଲ ହୋଇପାରିବେ ନାହିଁ, କିମ୍ବା ଆପଣଙ୍କର ବୟସ 61 ବୟସ ହୋଇଥିଲେ ମଧ୍ୟ ଆପଣମାନେ ସାମିଲ ହୋଇପାରିବେ ନାହିଁ। ଏଥିସହ ଯେଉଁ ପରିବାର ବାର୍ଷିକ ଆୟ ଯଦି ଆପଣଙ୍କର 2,50,000ରୁ କମ୍ ରହୁଛି, ତାହେଲେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ ବୋଲି କୁହାଯାଉଛି। ତାପରେ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସେହିପରି ଯେଉଁ ମହିଳାଙ୍କ ପରିବାରରେ କୌଣସି ସଦସ୍ୟ ଆୟକର ପଇଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଅଟେ। ଯଦି ଆପଣଙ୍କର ପରିବାରରେ କେହି ବି ଆପଣମାନେ ଆୟକର ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ଆପଣମାନେ ସାମିଲ ହୋଇପାରିବେ ନାହିଁ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ନାମ ସାମିଲ କରିନାହାନ୍ତି, ତେବେ ଆପଣମାନେ ସୁଭଦ୍ରା ଅଫିସିଆଲ ପୋର୍ଟାଲକୁ ଯାଇ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ଆପଣଙ୍କର ଏବେ ବି ସମୟ ଅଛି। ଯଦି ଆପଣମାନେ ସୁଭଦ୍ରାରେ ଏବେ ବି ସାମିଲ ହୋଇପାରିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ନିଜର ନାମ ଆପଣଙ୍କ subhadra.odisha.gov.inକୁ ଆସିକି ଆପଣମାନେ ପୋର୍ଟାଲରେ ଯାଇକି ଆପଣଙ୍କ ନାମ ପଞ୍ଜୀକରଣ କରିନିଅନ୍ତୁ ବୋଲି କହୁଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏଥିରେ ନାମ ସହ ପିତା ବା ସ୍ୱାମୀଙ୍କ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତାର ସର୍ବଶେଷ ବିବରଣୀ ଦେବାକୁ ହେବ। ତ ଏଠାରେ ଆପଣମାନେ କ'ଣ ଦେବେ? ନିଜର ନାମ ଦେବେ, ତାପରେ ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ ଦେବେ, ତାପରେ ଆପଣଙ୍କ ଆଧାର ନମ୍ବର ନାମ ଦେବେ, ତାପରେ ଆପଣଙ୍କ ବ୍ୟାଙ୍କ ଖାତାର ସବିଶେଷ ବିବରଣୀ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହାପରେ eKYC କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? eKYC କରିବା ପାଇଁ ପଡ଼ିବ। ଏସବୁ ସାରି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରହୁଥିବା ଘରର ପ୍ରମାଣପତ୍ର ପରି ଜରୁରୀ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ କ'ଣ ଡକୁମେଣ୍ଟ ଲାଗିବ? ଯଦି ଆପଣମାନେ ବି ଆପ୍ଲାଏ କରିନାହାନ୍ତି, ଆପଣଙ୍କର ଆଧାର କାର୍ଡ଼ ଲାଗିବ, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ, ତାପରେ ଆପଣଙ୍କର ଘରର ପ୍ରମାଣପତ୍ର ଲାଗିବ। ତା ସହିତ ଆପଣଙ୍କର କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ? ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହିସବୁ କାମ ଆପଣଙ୍କ ପଟରୁ ସଠିକ୍ ରୂପେ କରିବା ପାଇଁ ପଡ଼ିବ। ଏସବୁ ହେବା ପରେ ଆପଣଙ୍କ ଫର୍ମ ଯାଞ୍ଚକାରୀଙ୍କ ନିକଟରେ ପହଞ୍ଚିବ। ସେମାନେ ସେସବୁକୁ ଯାଞ୍ଚ କରିବା ପରେ ଆପଣଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମିଳିବ। ତ ଆପଣ ଦେଖିପାରୁଥିବେ, ଏବେ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କୁ ସୁଭଦ୍ରାର ଡେବିଟ୍ କାର୍ଡ଼ ମିଳିବ ଓ ଆପଣଙ୍କ ଖାତାକୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଆସିବ। ତ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣମାନେ ଖୁସି ହୁଅନ୍ତୁ। କାହିଁକିନା ଯଦି ଯେଉଁ ଲୋକମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତ ଏଇ 25 ତାରିଖ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିପାରିବେ ନାହିଁ, କାହିଁକିନା ଆପଣମାନେ ବହୁତ ଲେଟ୍ରେ ଆପ୍ଲାଏ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମାର୍ଚ୍ଚ 8, ଆପଣ ତ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8ରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦେଖିବା ପାଇଁ ମିଳିଯିବ। ସେଇ ଦ୍ୱିତୀୟ କିସ୍ତି ବେଳେ ଆପଣଙ୍କୁ ଦୁଇଟା କିସ୍ତି ଏକା ସାଙ୍ଗରେ ବର୍ଷକୁ ଆପଣଙ୍କ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଯେଉଁମାନଙ୍କୁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ପ୍ରଥମ କଥା ଖୁସି ହୁଅନ୍ତୁ, କାହିଁକିନା ଯଦି ଆପଣମାନେ ଏ ପର୍ଯ୍ୟନ୍ତ ତିନିଟା ପର୍ଯ୍ୟାୟରେ ବି ଟଙ୍କା ପାଇପାରିନାହାନ୍ତି, କାହିଁକିନା ଆପଣଙ୍କର ସୁଭଦ୍ରାକୁ ନେଇକି ଆପଣଙ୍କର କୌଣସି ଆପଣଙ୍କ ଡକୁମେଣ୍ଟରେ ଭୁଲ ଥିବାରୁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣ ଯଦି ଜାଣିପାରୁନାହାନ୍ତି, ଆପଣମାନେ କମେଣ୍ଟରେ ଆପଣଙ୍କ ସ୍ଥିତି, ଯାହା ବି ଆପଣଙ୍କ ସ୍ଥିତି ଅଛି, ସେଇଆ ଲେଖିନେବେ। ତା ସହିତ ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ, ତାହା ମଧ୍ୟ ଆପଣମାନେ ଲେଖିବେ। ଆମକୁ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆପଣମାନେ ଜଣାଇବେ ନାହିଁ, ଆମେ ଆପଣଙ୍କର ସଲ୍ୟୁସନ୍ କେମିତି ବାହାର କରିବୁ? ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଟଙ୍କା ସୁଭଦ୍ରା ଯୋଜନାକୁ ନେଇକି ପାଇନାହାନ୍ତି, ତାହେଲେ ଆପଣଙ୍କର ଅସୁବିଧାଟି ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାନ୍ତୁ। ଆମେ ଖୁବ୍ ଶୀଘ୍ର ଆପଣଙ୍କର ଯାହା ବି ଅସୁବିଧା ହେଇଥିବ, ଯଦି ଆପଣମାନେ ଓପିଟି ଆଉଟ୍ କରିଦେଇଛନ୍ତି, ଆପଣମାନେ ସୁଭଦ୍ରା ସ୍କିମ୍ରୁ ବାହାରି ଆସନ୍ତି, ଆମେ ଓପିଟି ଆଉଟ୍କୁ ନେଇକି ଏକ ଭିଡ଼ିଓ ଆମ ଚ୍ୟାନେଲରେ ପକାଇ ଦେଇଛୁ। ଯାଇକି ଆପଣମାନେ ଦେଖିକି ମଧ୍ୟ ଆପଣମାନେ ସେଇ ଓପିଟି ଆଉଟ୍ରୁ କେମିତି ବାହାରିବେ, ଆପଣମାନେ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ସୁଭଦ୍ରାରୁ ବାହାରି ଆସୁଛନ୍ତି, କେମିତି ଯୋଡ଼ିବେ, ସେଇ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି ଭାରି ଜଲ୍ଦି। ତ ଏବେ ତ କିଛି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କର କେମିତି ଆପଣମାନେ ଯୋଡ଼ି ହେବେ, ଯଦି ଆପଣମାନେ ବାହାରି ଆସୁଛନ୍ତି, ସେ ନେଇ କିଛି ବି ଏବେ ଭିଡ଼ିଓ ଆସିନାହିଁ। ଯେବେ ଆପଣଙ୍କର ଭିଡ଼ିଓ ପଳେଇ ଆସିବ, ସେବେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଆପଣଙ୍କୁ ସବୁଠାରୁ ଆଗରେ ଦେଇଦେବି। ତ ଆପଣଙ୍କର ବଡ଼ ପରିବର୍ତ୍ତନ ତ ଆପଣମାନେ ଜାଣିପାରିଲେ, ଯେଉଁ କୁହାଯାଇଥିଲା ଆପଣଙ୍କ ଭିଡ଼ିଓର ପ୍ରଥମେ, ଆପଣମାନେ 10,000 ଟଙ୍କା କେମିତି ପାଇପାରିବେ। ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇନଥିବେ, ମୁଁ ସେଇ ମହିଳାମାନଙ୍କୁ କହିନେଉଛି, ଯେଉଁ ମହିଳାମାନେ ପ୍ରଥମ କିସ୍ତିର ଟଙ୍କା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, 5,000 ଟଙ୍କା ଯଦି ଆପଣମାନେ ପ୍ରଥମ କିସ୍ତିରେ ପାଇନାହାନ୍ତି, ତାହେଲେ ଆପଣମାନେ କେବେ ପାଇପାରିବେ? ତ ଆପଣମାନେ ଦ୍ୱିତୀୟ କିସ୍ତିରେ ଏକା ସାଙ୍ଗରେ ଆପଣଙ୍କ ଦୁଇଟା ଏକ କିସ୍ତି ପାଇପାରିବେ। ତ ଆପଣମାନଙ୍କୁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଠିକ୍ କରିକି ରଖୁଥିବା ପାଇଁ ପଡ଼ିବ। ତ ପ୍ରଥମ ଡକୁମେଣ୍ଟ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ମେନ୍ ଡକୁମେଣ୍ଟ ହେଇଗଲା, ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କର ମେନ୍ ହେଇଗଲା ଆଧାର କାର୍ଡ଼। ତ ପ୍ରଥମ ଡକୁମେଣ୍ଟ ସବୁ ଲୋକମାନଙ୍କର ଆଧାର କାର୍ଡ଼ଟା ଆପଣଙ୍କର ରେଜିଷ୍ଟର ମୋବାଇଲ ସହିତ ଲିଙ୍କ ହେଇଥିବା ଦରକାର। ତ ପ୍ରଥମ କାମ, ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କେଜ୍ ହେଉନାହିଁ ଆପଣଙ୍କର ମୋବାଇଲ ନମ୍ବର ସହିତ, କିମ୍ବା କୌଣସି ମୋବାଇଲ ନମ୍ବର ସହିତ ଯଦି ଆଧାର କାର୍ଡ଼ ଲିଙ୍କ ହୋଇପାରୁନାହିଁ, ତାହେଲେ ଆପଣମାନେ ସୁଭଦ୍ରାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ବ୍ୟାଙ୍କଟା ଆକ୍ଟିଭ୍ ହେବା ଦରକାର। ତ ଦ୍ୱିତୀୟରେ ଆପଣଙ୍କର ବ୍ୟାଙ୍କଟା ଆକ୍ଟିଭ୍ ହୋଇସାରିଲା ପରେ ଆପଣଙ୍କର କ'ଣ କାମ? ତ ଆପଣମାନେ ସେଇ ବ୍ୟାଙ୍କରୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣମାନେ ବ୍ୟାଙ୍କକୁ ଆକ୍ଟିଭ୍ କରିକି ରଖୁଥିବା ଦରକାର। ତ ଆପଣଙ୍କର ସେକେଣ୍ଡରେ ବ୍ୟାଙ୍କ ଆକ୍ଟିଭ୍ ହୋଇସାରିଲା ପରେ ଆପଣଙ୍କ ଥାର୍ଡ଼ରେ ଆପଣଙ୍କର ଡିବିଟି ଲିଙ୍କ ହେଇଥିବା ଦରକାର। ଆପଣଙ୍କର ଯେଉଁ ବି ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଥିବା ଦରକାର। ତ ଆପଣଙ୍କର ଡିବିଟି ଲିଙ୍କ ମାନେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ଯଦି ଆପଣଙ୍କର ଏଇ ସିଧାସଳଖ ଆପଣଙ୍କର ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଯଦି ମନି ମାନେ ଟଙ୍କା ଟ୍ରାନ୍ସଫର୍ ହୋଇପାରୁଥିବ, ତାହେଲେ ଆପଣମାନେ ସୁଭଦ୍ରାରୁ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଡିବିଟି ଲିଙ୍କ ନଥିବ, ତ ଆପଣମାନେ ନିଜ ବ୍ୟାଙ୍କକୁ ଯାଇକି ଆପଣମାନେ କେମିତି ଡିବିଟି ଲିଙ୍କ କରିବେ, ମୁଁ ସେ ନେଇ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ ଚାହିଁଲେ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଏଇ ତିନିଟା ଜିନିଷ ଠିକ୍ ହେଇସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଚେକ୍ କରିନେବେ ଆପଣଙ୍କର ଷ୍ଟାଟସ୍। ଯଦି ଆପଣଙ୍କ ଷ୍ଟାଟସ୍ରେ ସବୁ ଠିକ୍ଠାକ୍ ଦେଖାଯାଉଛି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓର ପ୍ରଥମରେ କହିଥିଲି, ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି, ଡିସେମ୍ବର ମାନେ 15 ପରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମାର୍ଚ୍ଚ 8ରେ ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ ଦେଖିବା ପାଇଁ ମିଳିଯିବ। ଯେଉଁମାନେ ବି ଟଙ୍କା ପାଇପାରୁନାହାନ୍ତି ସୁଭଦ୍ରା ଯୋଜନାକୁ ନେଇକି, ସେମାନେ ମଧ୍ୟ ମାର୍ଚ୍ଚ 8ରେ ଦୁଇଟା ଯାକ କିସ୍ତି ଏକା ସାଙ୍ଗରେ ପାଇଯିବ ବୋଲି ଏଠାରେ ସରକାର ଆପଣଙ୍କୁ ସୂଚନା ଦେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି।